ପ୍ରଭୁ ରାମଙ୍କର କେବଳ ଗୋଟିଏ ଆଶୀର୍ବାଦ ଆମ ସମାଜରେ କିନ୍ନର ମାନଙ୍କୁ ଭଗବାନଙ୍କର ସ୍ଥାନ ଦେଇଦେଲା। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରାୟତଃ ଟ୍ରେନ୍ କିମ୍ବା ଷ୍ଟେସନ ମାନଙ୍କରେ ୟାଙ୍କୁ ଲୋକମାନେ କିଛି ଟଙ୍କା ଦିଅନ୍ତି ଏବଂ ତାଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରିଥାନ୍ତି। ସେଇଟା ଏଇଥିପାଇଁ, ୟାଙ୍କ ଆଶୀର୍ବାଦରେ ଏମିତି ଶକ୍ତି ଥାଏ କି ଆପଣଙ୍କ ଉପରେ ଜଲ୍ଦି ଫଳିତ ହୋଇଯାଇଥାଏ। ଆଉ ଏହାର ଆରମ୍ଭ ହୋଇଥିଲା ତ୍ରେତୟା ଯୁଗରେ ଶ୍ରୀ ରାମଙ୍କ ଠାରୁ। ଯେତେବେଳେ ରାମ ବନବାସରେ ଯାଉଥିଲେ, ତାଙ୍କ ପଛେ ପଛେ ତାଙ୍କର ସମ୍ପୂର୍ଣ୍ଣ ପ୍ରଜା ଚାଲିଥିଲେ। ତ ଭଗବାନ ରାମ ସମସ୍ତଙ୍କୁ ହାତ ଯୋଡ଼ି କହିଥିଲେ କି ଏଠାକୁ ଆସିଥିବା ସମସ୍ତ ପ୍ରଜା ଦୟା କରିକି ନିଜ ନିଜ ଘରକୁ ଚାଲିଯାଆନ୍ତୁ ଆଉ ମତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ। ତ ଏହାପରେ ସମସ୍ତେ ଫେରିଗଲେ, କିନ୍ତୁ କେବଳ କିନ୍ନର ମାନଙ୍କୁ ଛାଡ଼ିକି। ପୁଣି ଦୀର୍ଘ 14 ବର୍ଷ ପରେ ବନବାସ ସାରି ରାମ ଯେତେବେଳେ ତାଙ୍କ ଘରକୁ ଫେରିଲେ, ସେ ଦେଖିଲେ କି କିନ୍ନର ମାନେ ସେବେଠୁ ଆଜି ପର୍ଯ୍ୟନ୍ତ କେବଳ ରାମଙ୍କ ପାଇଁ ସେଇଠି ଛିଡା ହୋଇ ରହିଛନ୍ତି। ତ ସେମାନଙ୍କର ଶ୍ରଦ୍ଧା ଆଉ ଭକ୍ତିକୁ ଦେଖି ଭଗବାନ ରାମ ତାଙ୍କୁ ଗୋଟେ ବର ଦେଲେ କି ସେମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକଟି ଆଶୀର୍ବାଦ ନିଶ୍ଚିତ ଏବଂ ଜଲ୍ଦି ଫଳିତ ହେବ ଏବଂ ସେବେଠୁ ହିଁ ଏହି ପ୍ରଥାଟି ରହିଅଛି। ହଁ, ଆଉ ଗୋଟେ କଥା ମନେ ରଖିବେ କି ଭୁଲରେ କେବେ ବି ଏମାନଙ୍କ ଠାରୁ ଅଭିଶାପ ନେବେ ନାହିଁ, କାହିଁକି ନା ସେଇଟା ବି ଜଲ୍ଦି ଫଳିତ ହୋଇଥାଏ। ତ ବର୍ତ୍ତମାନ ସେହି ମର୍ଯ୍ୟାଦା ପୁରୁଷ ରାମଙ୍କ ଉଦ୍ଦେଶ୍ୟରେ ଥରେ କମେଣ୍ଟ କରିକି ଲେଖି ଦିଅନ୍ତୁ, ଜୟ ଶ୍ରୀରାମ।